ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସି ପହଞ୍ଚିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକସ୍ଥିତ ମାଲବା ଘାଟିରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଅଳ୍ପ କିଏ ବର୍ତ୍ତିଲେ ଡ୍ରାଇଭର। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲା ପିକଅପ୍ ଭ୍ୟାନ। 26 ନମ୍ବର ଜାତୀୟ ରାଜପଥରେ ହୋଇଛି ଦୁର୍ଘଟଣା। ତେବେ ଗାଡ଼ି ନମ୍ବର OD02CF6165 ବୋଲି ଜଣାପଡ଼ିଛି। ତେବେ ଆଉ ଥରେ କହି ରଖୁଛୁ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକସ୍ଥିତ ମାଲବା ଘାଟିରେ ସଡ଼କ ଦୁର୍ଘଟଣା। ଅଳ୍ପ କିଏ ବର୍ତ୍ତିଲେ ଡ୍ରାଇଭର। ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିଲା ପିକଅପ୍ ଭ୍ୟାନ। 326 ନମ୍ବର ଜାତୀୟ ରାଜପଥରେ ହୋଇଛି ଏହି ଦୁର୍ଘଟଣା। ତେବେ ଗାଡ଼ି ନମ୍ବର OD02CF6165। ଗଜପତିରୁ କଳାଶ୍ୱାଲ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।